ଜୀବନ ପାଲଟିଛି ଯନ୍ତ୍ରଣା, ରୋଗର ଅସହ୍ୟ ଯନ୍ତ୍ରଣାରେ ଜର୍ଜରିତ ଜୀବନ, ଚିକିତ୍ସା ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା। ଖୋର୍ଦ୍ଧା ଆରିକିମା ପଞ୍ଚାୟତର ଶଙ୍କର ଗାଁର ଗୋବିନ୍ଦ ମହାରଣା। ଭାଗ୍ୟର ବିଡ଼ମ୍ବନା, ପିଲାଟି ଦିନରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଗୋବିନ୍ଦ। ଶରୀରର ବାମ ହାତ ଗୋଡ଼ କାମ ନ କରିବାରୁ କିଛି ଧରିପାରୁନାହାନ୍ତି କି ଠିକ୍ରେ ଚାଲି ମଧ୍ୟ ପାରୁନାହାନ୍ତି, ଭଲରେ କଥା ପଦଟିଏ ମଧ୍ୟ କହିପାରୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ 90% ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛି। ଏହାରି ଭିତରେ 6 ମାସ ତଳେ ରାସ୍ତାରେ ପଡ଼ିଯିବାରୁ ଗୋବିନ୍ଦଙ୍କ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିଲା। ଗାଁ ଲୋକେ ମାଗିଯାଚି ଚିକିତ୍ସା କରାଇଥିଲେ, ହେଲେ ଗୋବିନ୍ଦଙ୍କ ଅପରେସନ୍ ନିହାତି ଆବଶ୍ୟକ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ, ଯାହା ଗୋବିନ୍ଦ ପକ୍ଷରେ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଯେ ଏହାର କୌଣସି ଗୋଟେ ସୁକଳ୍ପିତ ବା ତାଙ୍କର ଯେତିକି ଟଙ୍କା ଦରକାର ସେତିକି ଟଙ୍କା ଯୋଗାଇ ତାଙ୍କୁ କେମିତି ଆରୋଗ୍ୟ ଲାଭ କରିବେ ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ଏ ଆମର ଅସହାୟ ଲୋକଙ୍କୁ କିପରି ସାହାଯ୍ୟ କରିବେ ଏବଂ ତାଙ୍କର ଯେଉଁ ରୋଗଟା ହୋଇଛି, ଯେଉଁ ଅସହାୟ ରୋଗ ହୋଇଛି, ତାଙ୍କୁ କେମିତି ମାନେ ଅପରେସନ୍ କଲେ ସେ ଉପକୃତ ହେବେ, ଏବଂ ସେ ନିଶ୍ଚିତ ମାନେ ଅସହାୟ ଲୋକ ତାଙ୍କର କେହି ବି ନାହାନ୍ତି, ସେ ପୁରା ଏକୁଟିଆ। ଆପଣ ଦେଖିପାରୁଥିବେ ମାନେ ଯେଉଁ ଘର ଦ୍ୱାରା ସେ ଚାଲି ବି ପାରୁନାହାନ୍ତି, ତେଣୁ ସେମାନେ ସେ ଚଳିବେ କେମିତି। ଅନ୍ୟପଟେ ଅସହାୟ ଗୋବିନ୍ଦଙ୍କ ପରିବାରରେ କେହି ନାହାନ୍ତି, ଭଙ୍ଗା ଘରେ ଏକା ଜୀବନ ବିତାଉଛନ୍ତି। ଦୁଇ ଓଳି ଖାଦ୍ୟ ପାଇଁ ସାହି ପଡ଼ିଶା ଓ ବଦାନ୍ୟ ଲୋକଙ୍କ ସହାୟତା ଉପରେ ନିର୍ଭରଶୀଳ ହୋଇଥିବା ଗୋବିନ୍ଦ ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି, ହେଲେ ଆଜି ଯାଏଁ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ସେପଟେ ରାଜ୍ୟ ବିଜେପିର ମୁଖପାତ୍ର ଯତୀନ ମହାନ୍ତି ଗୋବିନ୍ଦଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା ଦେବା ସହ ଅଧିକ ଚିକିତ୍ସିତ ପାଇଁ ଗୋବିନ୍ଦ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ହିତାଧିକାରୀଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚିପାରୁ ନଥିବାରୁ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଟ୍ରିଟମେଣ୍ଟ ପାଇଁ ଯେଉଁ ପଇସା ଦରକାର ସେ ପଇସା ଆଜି ତାଙ୍କ ପାଖରେ ନାହିଁ, କିମ୍ବା କେହି କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଏ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ଠୁକରାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କଲେ ନାହିଁ। ନିଜର ମଧ୍ୟ ଯେଉଁ ଯୋଜନା ଥିଲା OSTF ବୋଲି ତାକୁ ମଧ୍ୟ ବନ୍ଦ କରିଦେଲେ। ବର୍ତ୍ତମାନ ଏଇ ରୋଗୀ ଯେଉଁମାନେ ଗରିବ, ଯେଉଁମାନଙ୍କ ପାଖରେ କିଛି ପଇସା ନାହିଁ, ସେମାନେ ଯେ ଅସହାୟ, ସେମାନେ ଆଜି ବାରଦ୍ୱାର ଶୁଣିପିଣ୍ଡା ହେଉଛନ୍ତି କିଭଳି ଭାବରେ ନିଜର ଚିକିତ୍ସା କରିବା ପାଇଁ। ଆଜି ନିଜର ଯେଉଁ ଅହଙ୍କାର ପାଇଁ ଆଜି ନବୀନ ବାବୁ ମୋଦିଙ୍କର ସେ ଆୟୁଷ୍ମାନ ଭାରତକୁ ଯୋଜନାକୁ ଠୁକରାଇଛନ୍ତି, ଆଜି ସେଥିପାଇଁ ଓଡ଼ିଶାବାସୀ ସେଥିରୁ ବଞ୍ଚିତ ହୋଇଛନ୍ତି। ଏବଂ ଏହି ଗୋବିନ୍ଦ ମହାରଣାଙ୍କ ଭଳି ଶହ ଶହ ହଜାର ହଜାର ଏଭଳି ଗରିବ ଯେଉଁମାନେ ପ୍ରକୃତରେ ସେ ସ୍କିମ୍ର ସେ ଯୋଜନାର ଉପଯୋଗ ପାଇଥାନ୍ତେ, ତାର ଉପକାର ପାଇଥାନ୍ତେ, ସେମାନେ ଆଜି ତା ଦେହରୁ ବଞ୍ଚିତ ହେଉଛନ୍ତି। ପିକେ ସାହୁ ତାଙ୍କୁ ଦେଖାଇବା ପରେ ସେ କହିଲେ ତାଙ୍କର ଗୋଟିଏ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ସେ ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ସେଇ ଅପରେସନ୍ ପାଇଁ ଯେଉଁ ପଇସା ଖର୍ଚ୍ଚ କରାଯିବ ସେଥିପାଇଁ ତାଙ୍କ ପାଖରେ ସେ ପଇସା ନାହିଁ। ତେଣୁ ବ୍ଲକ୍ ପ୍ରଶାସନକୁ ଜଣାଇଛୁ, ବ୍ଲକ୍ ପ୍ରଶାସନ ଏ ବିଷୟରେ କୌଣସି ଗୁରୁତ୍ୱ ନେଇନି। ତେଣୁ ମୁଁ କହୁଛି ଯେ ସରକାର ଯଦି ତାଙ୍କୁ କିଛି ସାହାଯ୍ୟ କରିବେ ତାହେଲେ ସେ ଲୋକଟି ଆଉ କିଛି ଦିନ ବଞ୍ଚିପାରିବ। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଅସହାୟ ଗୋବିନ୍ଦଙ୍କ ପାଖରେ କେବେ ସରକାରୀ ସହାୟତା ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।